ଗଞ୍ଜାମ ଜିଲ୍ଲାର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି ଅଞ୍ଚଳର ହଜାର ହଜାର ପରିବାର ବା ହଜାର ହଜାର ଲୋକ ନିର୍ଭର କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ସଂଖ୍ୟାରେ ରୋଗୀମାନେ ମଧ୍ୟ ଆସିଥାନ୍ତି କିନ୍ତୁ ଦୁଃଖର କଥା ହେଉଛି ଯେ ବିଭିନ୍ନ ସମୟରେ ଯେଉଁ ରୋଗୀମାନେ ଆସିଥାନ୍ତି ଏମାନଙ୍କର କୌଣସି ରୋଗୀଙ୍କର ଯଦିଓ ମୃତ୍ୟୁ ହୋଇଯାଏ ତାହେଲେ ଶବକୁ ବାହାରେ ଘଣ୍ଟା ଘଣ୍ଟା ପ୍ରାୟ ଦିନ ତମାମ ଧରି ଶବଟି ପଡ଼ି ରହିଥାଏ ଯାହାଫଳରେ ଯେକୌଣସି ସମୟରେ ମଧ୍ୟ ଶବଟିକୁ କୌଣସି ଏକ ଗୃହରେ ରଖିବାକୁ ଏହି ମେଡ଼ିକାଲରେ କୌଣସି ସୁବିଧା ଉପଲବ୍ଧ ନାହିଁ ଯାହାକି କହିବା କି ଶବଗୃହ ଗୋଟିଏ ଏ ମେଡ଼ିକାଲରେ ନାହିଁ ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଯଦିଓ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଦୀର୍ଘଦିନ ହେଲା IPH ଷ୍ଟାଣ୍ଡାର୍ଡ଼ର ମାନ୍ୟତା ପାଇଛି କିନ୍ତୁ ଏଠାରେ ଭିତ୍ତିଭୂମିର ଅଭାବ ରହିଛି ଅନ୍ୟାନ୍ୟ ମେଡ଼ିକାଲ କର୍ମଚାରୀଙ୍କ ସଂଖ୍ୟାରେ ମଧ୍ୟ ଅଭାବ ରହିଛି କିନ୍ତୁ କ୍ଷୋଭର ବିଷୟ ହେଉଛି ଏଯାବତ୍ ଗୋଟିଏ ଶବଗୃହ ଏଠି ହୋଇପାରିଲା ନାହିଁ ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କୋଦଳା ଅଞ୍ଚଳର ବରିଷ୍ଠ ଆଇନଜୀବୀ ଦେବରାଜ ନାହକ ତାଙ୍କ ସହିତ ଅଧିକ କଥା ହେବା କ'ଣ ତାଙ୍କର ଅଭିଯୋଗ ରହିଛି ତାଙ୍କ ମୁହଁରୁ ଶୁଣିବା ଆପଣଙ୍କୁ ସ୍ୱାଗତ କରୁଛି କ'ଣ ଅଭିଯୋଗ କରିଛନ୍ତି ଆପଣ ଆଜ୍ଞା ମୋ ନାଁ ଦେବରାଜ ନାହକ ବର୍ତ୍ତମାନ ମୁଁ ଆଇନଜୀବୀ କୋଦଳା କୋର୍ଟ ବର୍ତ୍ତମାନ ମୋର ଅଭିଯୋଗ ଅଛି ଯେ ଇଏ IPH ଷ୍ଟାଣ୍ଡାର୍ଡ଼ ମାନ୍ୟତା ପାଇଥିବା CSC କୋଦଳା ବର୍ତ୍ତମାନ ମୋ ପରିବାରର ଜଣେ ମୃତ୍ୟୁ ହୋଇଯାଇଥିଲା କିନ୍ତୁ ଶବ ରଖିବାକୁ କୌଣସି ଏଠି ଜାଗା ନାହିଁ କୌଣସି ଘର ନାହିଁ ତେଣୁ ଅନ୍ୟ ଅନ୍ୟ ହସ୍ପିଟାଲରେ ଗ୍ରହ ଅଛି କିନ୍ତୁ କୋଦଳା ଏଡ଼େ ବଡ଼ CSC ହସ୍ପିଟାଲ ହୋଇକିରି ପାଞ୍ଚ ପାଞ୍ଚଟା ଡକ୍ଟର ହୋଇକିରି ବର୍ତ୍ତମାନକୁ ଏଇଠି ଗୋଟେ ଶବଗ୍ରହ ନାହିଁ ଯେ ସବୁଟାକୁ ରଖିବାକୁ ଗୋଟେ ଡକ୍ଟର ପଠାଉଛି ପୋଷ୍ଟମର୍ଟମ୍ କରିବା ପାଇଁ କିନ୍ତୁ ପୁରୁଷୋତ୍ତମପୁରରେ କୌଣସି ଜଙ୍ଗଲ ଝାଡ଼ିରେ ରହିବା ତା ଅପେକ୍ଷା ଗୋଟେ ରାତି ପାଇଁ ବୋଲି ଏଇଠି ରଖିବା ପାଇଁ କୌଣସି ଡେଡ଼୍ ବଡ଼ିକି ସ୍ଥାନ ନାହିଁ ତେଣୁ ଏ ଜିନିଷ ଉପରେ ମୁଁ NEC ଚେୟାରମ୍ୟାନ୍ଙ୍କୁ ବି ସୂର୍ଯ୍ୟନାରାୟଣ ନାୟକଙ୍କୁ ବି ଅବଗତ କରାଇଥିଲି ପୁଣି ଲତିକ ମ୍ୟାଡ଼ାମ୍ଙ୍କୁ ବି ମୁଁ ଅବଗତ କରିବାକୁ ଚାହୁଁଛି ତେଣୁ ଏ ଭିତରେ ଏ ଜିନିଷ ଉପରେ କିଛି ଶବଗ୍ରହ ହେଉ ଯେ ସାର୍ବଜନୀନ ଲୋକମାନଙ୍କର କାମପତ୍ର ଭଲକି ହେବ ଶବଗ୍ରହ ରହିପାରିବ କିନ୍ତୁ ଆହୁରି ଗୋଟେ ଦୁଃଖଦର ବ୍ୟବସ୍ଥା ବସ୍ତୁ ଏଇଠି ଯେ ଏଇଠି ବର୍ତ୍ତମାନ ଛଅଟା କି ସାତଟା ସିକ୍ୟୁରିଟି ଅଛି କିନ୍ତୁ ସାତଟାରୁ ସିକ୍ୟୁରିଟି ଗାର୍ଡ଼ରୁ ଗୋଟେ ହେଲେ ସିକ୍ୟୁରିଟି ନାହିଁ ବର୍ତ୍ତମାନ ଗୋଟେ ଯେଉଁଟା ଏବେ ଡକ୍ଟର ବାଟେ ଆଟେଣ୍ଡ ଥାଉଛନ୍ତି ଆଉ କୌଣସି ସିକ୍ୟୁରିଟି ନାହିଁ ଯେଉଁ କି ବିନା ସିଭିଲ୍ ଡ୍ରେସ୍ରେ ବୁଲୁଥାଉଛନ୍ତି କିନ୍ତୁ ଆମେ ଜାଣିବାକୁ ପାଉନୁ କି ଏଇଠି ସିକ୍ୟୁରିଟି ଗାର୍ଡ଼ ଅଛି କେତେଟା ତେଣୁ ମଡ଼ ଡେଡ଼୍ ବଡ଼ି ଆମର ରହିଲା ସମୟରେ ଗୋଟେ ହେଲେ ସିକ୍ୟୁରିଟି ଗାର୍ଡ଼ ନାହିଁ କିନ୍ତୁ ଦୁଇଟା ପୁଲିସ ଆସିକି ଜଗୁଛନ୍ତି ଏଇଠି ସିକ୍ୟୁରିଟି ଗାର୍ଡ଼ର ଏଇଠି ସୁବିଧା ନାହିଁ ଦୁଇଟା ସିକ୍ୟୁରିଟି ଗାର୍ଡ଼ ଅଛି ଏତିକି କହିକି ମୋ ବାରାଣ୍ଡାରେ ପକାଯାଉଛି ଆପଣ ଲୋକ ଘର ଲୋକ ଏକା ଜଗିଥାଅ କୌଣସି ସିକ୍ୟୁରିଟି ଏଠି ଜଗିବା ପାଇଁ ନାହିଁ ପୁଲିସ କେସ୍ ଯେତେ ହେଲା ବେଲେ ପୁଲିସ ଆସିକି ଜଗୁଛନ୍ତି ତେଣୁ ଆମେ ଆମ ସବୁଠେ ରଖିକି କିଏ ମୂଷା ଖାଉଛି କିଏ ଏତା ଖାଉଛି ଆମେ ଯେଉଁ ହନ୍ତସନ୍ତ ହେଇଛୁ ସେ ରାତି କହିବା କଥା ନାହିଁ ଗାଡ଼ିରେ ରଖିଲୁ ଗାଡ଼ିରେ ବି ମୂଷା ପଶିକି ଖାଉଛି ଲୋକଙ୍କୁ ତେଣୁକି ଏଇଠି ଶବଗ୍ରହଟା ନିହାତି ଆବଶ୍ୟକ ଯେ ସମସ୍ତେ ଉପକୃତ ହେବେ ତେଣୁ ଏ ଭିତରେ ତ ଆପଣ ଯେତେ ହେଇପାରିବେ ଜଲ୍ଦି ସେତେ ତୁରନ୍ତ କରାଯାଉ ଆଉ ଯଦି ଏ ଭିତରେ ନହେଲା ବର୍ତ୍ତମାନକୁ ମୁଁ କୌଣସି କାଗଜ MLA MP ବା କଲେକ୍ଟର କିମ୍ବା ଭୁବନେଶ୍ୱର ଆମର ଚିଫ୍ ସେକ୍ରେଟେରୀ ଯିଏ ଅଛନ୍ତି ତାଙ୍କ ବାଡ଼ିକି ବି ମୁଁ ଏ କାଗଜ ଦ୍ୱାରା ପଠାଇବି ଆଉ ପୁଣି ମୁଁ ମିଟ୍ ବି କରିବି ତାଙ୍କ ସହିତ ନମସ୍କାର ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ସାହୁ CSC କୋଦଳାର ଇନଚାର୍ଜ ଦେଖନ୍ତୁ ଏଇଟା ଆମର ତ FIR ସେଣ୍ଟର CSC କୋଦଳାଟା ବାକି ଯେଉଁଠି ଆମର ମାନେ ଡେଡ଼୍ ବଡ଼ିକୁ ମାନେ ସେମିତି ରଖିବା ପାଇଁ ତ ଆଗରୁ କିଛି ସୁବିଧା ହିଁ ନଥିଲା ଆଉ ଆମେ ତାକୁ ମାନେ ପ୍ରାୟ ଚେଷ୍ଟା କରିବା ଯଦି କିଛି ହେଇପାରିବ RKS ମିଟିଂରେ ଆମେ ଚେଷ୍ଟା କରିବା ଏଇଟା ପାସ୍ କରିବାକୁ କିନ୍ତୁ ଏବେ ଆମର ନର୍ମାଲ ସବୁକୁ ସେ ୱେଟିଂ ହଲ୍ ଏରିଆରେ ରଖାଯାଉଛି ଆଉ ଭଲ ହୁଅନ୍ତା ଯଦି ସବୁ ଗୃହ ଥାଆନ୍ତା ଯେହେତୁ ଏଠି ପୋଷ୍ଟମର୍ଟମ୍ ସେଣ୍ଟର ନାହିଁ ତେଣୁ ପୋଷ୍ଟମର୍ଟମ୍ ସେଣ୍ଟର ନାହିଁ ତ ସବୁ ଗୃହ ନାହିଁ ସବୁ ଗୃହ ରହିଥିଲେ ବେଟର ହୁଅନ୍ତା କି ପେସେଣ୍ଟମାନେ ଟିକିଏ ରିଲାଏବଲ୍ ଫିଲ୍ କରନ୍ତେ ତେଣୁ ନେକ୍ସଟ RKS ମିଟିଂରେ ଯଦି ହେବ ଏଇଟା ଉପରେ ଗୁରୁତ୍ୱ ଦେବା